ନମସ୍କାର ବନ୍ଧୁଗଣ, ଆଜିର ଏହି ଶିକ୍ଷଣୀୟ ବାର୍ତ୍ତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ବିଷୟ ହେଉଛି, ମଣିଷ କ'ଣ କଲେ ସୁଖ ଓ ସ୍ୱାସ୍ଥ୍ୟବାନ ରହିବ। ତେବେ ଆସନ୍ତୁ, ଏହି ପରିପ୍ରେକ୍ଷୀରେ କେତୋଟି ଶିକ୍ଷଣୀୟ ବାର୍ତ୍ତା ଶୁଣିବା। ପ୍ରଥମେ ମଣିଷ କ'ଣ କଲେ ସୁଖରେ ରହିବ, ସେ ବିଷୟରେ ଜାଣିବା। ସମସ୍ତଙ୍କ ଠାରେ ଥିବା ଭଲ ଗୁଣକୁ ଗ୍ରହଣ କରନ୍ତୁ। ପିତାମାତାଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ। କଠିନ ପରିଶ୍ରମ କରନ୍ତୁ। କିଛି କିଛି ସଞ୍ଚୟ କରନ୍ତୁ। ଈଶ୍ୱରଙ୍କ ଠାରୁ ବିଶ୍ୱାସ ରଖନ୍ତୁ। କୁ ଅଭ୍ୟାସ ଠାରୁ ଦୂରେଇ ରୁହନ୍ତୁ। ମିଠା ଭାଷୀ ହୁଅନ୍ତୁ। ପରୋପକାରୀ ହୁଅନ୍ତୁ। ଶାସ୍ତ୍ର ପାଠ କରନ୍ତୁ। ମନକୁ ସର୍ବଦା ଖୁସି ରଖିବାକୁ ଚେଷ୍ଟା କରନ୍ତୁ। ଗୁରୁ ବାକ୍ୟକୁ ସର୍ବଦା ପାଳନ କରନ୍ତୁ। ଋଣରୁ ସର୍ବଦା ମୁକ୍ତି ହେବା ପାଇଁ ଚେଷ୍ଟା କରନ୍ତୁ। ଅଯଥାରେ ମସ୍ତିଷ୍କକୁ ଭାରାକ୍ରାନ୍ତ କରନ୍ତୁ ନାହିଁ। ପରିବେଶକୁ ସୁନ୍ଦର ରଖନ୍ତୁ। ପିଲାମାନଙ୍କୁ ଯୋଗ୍ୟ କରନ୍ତୁ। ଛୋଟ ସଂସାର ଗଢ଼ନ୍ତୁ। କାମ, କ୍ରୋଧ, ଲୋଭକୁ ଦମନ କରନ୍ତୁ। ଇନ୍ଦ୍ରିୟମାନଙ୍କୁ ନିଜ ଆୟତ୍ତ ଭିତରେ ରଖନ୍ତୁ। ଦାନ ଓ ଧର୍ମ କାର୍ଯ୍ୟରେ ମନୋନିବେଶ କରନ୍ତୁ। ଅଯଥାରେ ବେଶୀ ଗପନ୍ତୁ ନାହିଁ। ତେବେ ଆଉ ଏକ ପ୍ରସଙ୍ଗକୁ ଯିବା। କିପରି ସୁସ୍ଥ ରହିବେ? ଗାଧେଇବା ଓ ଖାଇବା ଓ ଶୋଇବା ଠିକ୍ ସମୟରେ ହେବା ଦରକାର। ପ୍ରଚୁର ପାଣି ପିଇବା ଦରକାର। ଦିନରେ ତୁଳସୀ ଓ ରାତ୍ରିରେ ବେଲପତ୍ର ଖାଇବା ଦରକାର। ମଝିରେ ମଝିରେ ପିତା ଖାଇବା ଦରକାର। ତେଲ ମସଲା ଓ ଚର୍ବି ଜାତୀୟ ଖାଦ୍ୟ କମ୍ ଖାଇବା ଦରକାର। ପ୍ରତିଦିନ କିଛି ବାଟ ଚାଲିବା ଦରକାର। ଯୋଗ କରିବା, ପ୍ରାର୍ଥନା କରିବା ଓ ଜପ କରିବା ଦରକାର। ମାସରେ ଥରେ ଉପବାସ ରହିବା ଦରକାର। ରୋଗ ଦେଖାଦେବା ମାତ୍ରେ ଡାକ୍ତର ପରାମର୍ଶ କରିବା ଦରକାର। ନିଜ ସ୍ୱାସ୍ଥ୍ୟ ପାଇଁ ନିଜେ ଯତ୍ନବାନ ନେବା ଦରକାର। ଯାହା ଖାଇବ, ତାକୁ ଖୁବ୍ ଚୋବେଇ ଚୋବେଇ ଖାଇବା ଦରକାର। ଡାହାଣ ପୁଡ଼ାରେ ନିଶ୍ୱାସ ଯାଉଥିବା ସମୟରେ ଖାଇବା ଦରକାର। ଭୋକ ନଥିବା ବେଳେ ମୋଟେ ନ ଖାଇବା ଦରକାର। ରାତ୍ରିରେ ମିଠା ଖାଇଲେ ଦାନ୍ତ ଘଷି ଶୋଇବା ଦରକାର। ନିଜେ ସବୁବେଳେ ପାଇଁ ପରିଷ୍କାର ରହିବା ଦରକାର। ଖାଇଲା ବେଳେ ଶାନ୍ତ ମନରେ ଖାଇବା ଦରକାର। ପ୍ରକୃତି ସହିତ ତାଳ ମିଳାଇ, ଖାପ ଖୁଆଇ ଚଳିବା ଦରକାର। ସଂକ୍ରମଣ ରୋଗୀଠାରୁ ଦୂରେଇ ରହିବା ଦରକାର। ଅତିରିକ୍ତ ପରିଶ୍ରମ ନ କରିବା ଦରକାର। ଶୋଇଲା ବେଳେ ହାତ ପାଦ ଧୋଇ, ପୋଛି, ପ୍ରାର୍ଥନା କରି ଶୋଇବା ଦରକାର। ତାମସିକ ଓ ରାଜସିକ ଖାଦ୍ୟ ନ ଖାଇବା ଦରକାର। ଧନ୍ୟବାଦ ବନ୍ଧୁଗଣ। ମୁଁ ବିକାଶ କୁମାର ସାହୁ ଏଇଭଳି ଭାବରେ କିଛି ଶିକ୍ଷଣୀୟ ବାର୍ତ୍ତା ନେଇ ଆସିବି। ଯେଉଁମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ମୋର ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକୁ ଆପଣମାନେ ଦେଖିପାରିବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।